ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୁବକ ଆଉ ଯୁବତୀ ଜଣକ ଦୁଇ ଜଣ କେମିତି ଜଙ୍ଗଲ ଭିତରେ ଗୋଟେ ରାସ୍ତା ଉପରେ ବାଇକ୍ ଉପରେ କେମିତି ଏମାନେ ଖେଳ କରୁଛନ୍ତି। ଆଉ ଏମାନଙ୍କୁ କୌଣସି ଜାଗା ଅୟ କିମ୍ବା ଯାଇପାରିଲେ ନାହିଁ, ବାଇକ୍କୁ ହିଁ ଅୟ ବନେଇ ଦେଇଛନ୍ତି। ଦେଖନ୍ତୁ କେମିତି ଏ ଦୁଇ ପ୍ରେମୀ ଯୁଗଳ ବାଇକ୍ ଉପରେ ଅୟ କରିଛନ୍ତି। ଅୟ ଭିତରେ କ'ଣ ଯାଇକି ଖେଳ କରିବା କଥା, ଏମାନେ କ'ଣ ବାଇକ୍ ଉପରେ ହିଁ ଅୟ ବନେଇ ଦେଇଛନ୍ତି। ଏଇମାନଙ୍କୁ କ'ଣ କୁହାଯାଏ? ଏଇମାନଙ୍କର ପ୍ରେମ କେମିତି କୁକୁର ଭଳିଆ। କୁକୁର ଯେମିତି ରାସ୍ତାଘାଟରେ ପ୍ରେମ କରନ୍ତି, ତାଙ୍କର ସେମିତି କିଛି ସମୟ ନାହିଁ କି ଟାଇମ୍ ନାହିଁ କି ସେମିତି କିଛି ଜାଗା ନାହିଁ। ଏପରି ଏମାନେ ଏଇ ଦୁଇ ଯୁବକ ଯୁବତୀ କେମିତି ରାସ୍ତା ଉପରେ ଏବଂ ବାଇକ୍ ଉପରେ ରହିକି ଅୟ ବନେଇ ଦେଇଛନ୍ତି। ଦେଖନ୍ତୁ କେମିତି ରାସ୍ତା ମଝିରେ ରୋମାନ୍ସ କରୁଛନ୍ତି। ଏମାନେ ଆଜିକାଲି ପ୍ରେମ ସବୁ ଝିଅ ପଙ୍ଗର କୁକୁର ଭଳି ପ୍ରେମ, ତାଙ୍କର ଜାଗା ନାହିଁ କି କିଛି ନାହିଁ। ଦେଖନ୍ତୁ, ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।